ଡେଥ୍ ଜୋନ୍ ପାଲଟିଛି ନୀଳଗିରି ବିଦ୍ୟୁତ୍ ବିଭାଗ। 2 ବର୍ଷ ଭିତରେ ଗଲାଣି 3 ବିଦ୍ୟୁତ୍ କର୍ମଚାରୀଙ୍କ ଜୀବନ। ଦେଖନ୍ତୁ କିଭଳି ଭାବେ ବିନା ଗ୍ଲୋଭ୍ସ, ବିନା ହେଲମେଟ୍, ବିନା ସେଫ୍ଟି ବେଲ୍ଟରେ ବିପଦ ସଂକୁଳ ଅବସ୍ଥାରେ ବେଆଇନ ଭାବେ ଆଉଟ୍ସୋର୍ସିଂ କର୍ମଚାରୀଙ୍କୁ ବିଦ୍ୟୁତ୍ ଖୁଣ୍ଟକୁ ଚଢ଼ାଇ କାର୍ଯ୍ୟ କରାଯାଉଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ଜାମୁଡିହା ପଞ୍ଚାୟତ ବଡ଼ବିଲ୍ ଗ୍ରାମରେ ଫାର୍ମ ହାଉସ୍ ସଜାଡ଼ିବାକୁ ଯାଇ ଭାଗିରଥି ମାଝୀଙ୍କର ମୃତ୍ୟୁ ହୋଇଥିଲା। ମୁଁ ତ ଜାଣିନଥିଲି, ଲାଇନମ୍ୟାନ୍ ବି ଖବର ବି ଦେଇନଥିଲେ, ଆଉ ଲୋକ କହିବା କଥା, ଆଉ କାମକୁ ଯାଇଥିଲେ ଯାଇଥିଲେ କେଉଁଠି ସେଲ ସଜ କରିବା ନାଗି ନା କ'ଣ, ଆଉ ଦେଇକି ଲୋକ ଦେଖିଲା ବେଳକୁ ସେ ପାଣିର କେଉଁଠି ଛୁଟିକି ପଡ଼ିଛନ୍ତି ସର୍ଟ ହେଇକି। ଡିପାର୍ଟମେଣ୍ଟ ପାଖରୁ ଦାବି କରୁଛେ ଯେ ଆମେ ମୋ ପୁଅ ଝିଅ ଦୁଇଟା ଛୋଟ ଛୋଟ, ଆଉ ତେଣୁକରି ଆମକୁ ଯେ ସବୁବେଳେ ସାହାଯ୍ୟଟା ଦେଲେ ସିନା ଆମେ ସିନା ସଂସାର ପୋଷିବା। ବିଦ୍ୟୁତ୍ ବିଭାଗର ଉପରିସ୍ଥ ଅଧିକାରୀଙ୍କର ଦାୟିତ୍ୱହୀନତା ପାଇଁ ରେଗୁଲାର ଇଣ୍ଟରଭାଲରେ ନିରୀହ ଲୋକମାନେ ମରୁଛନ୍ତି। ଆଉଟ୍ସୋର୍ସିଂ ଲୋକ ବା ଯେଉଁମାନଙ୍କୁ ଲାଇନମ୍ୟାନ୍ ମାନେ ବାରମାସିଆ ଭଳି ଆଣି ଖଟେଇକିରି ପଇସା ନେଉଛନ୍ତି, ଏମାନେ ହିଁ ମରୁଛନ୍ତି, କୌଣସି ଟେକ୍ନିକାଲ ଲୋକ ମରୁନି। ଏହି ଘଟଣାର ତଦନ୍ତ ହେବ ଏବଂ ଯିଏ ଦୋଷୀ ହେବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। 7 ଦିନ ଭିତରେ ତଦନ୍ତ କମିଟି ଗଠନ ହେବ, 15 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବ। କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଦେବେ, ଆଉ ତା ପରିବାରରୁ ତା ସ୍ତ୍ରୀକୁ ଚାକିରି ଦେବେ, ଏ କଥାଟା ନିଷ୍ପତ୍ତି ହେଲା। ଭାଗିରଥି ମାଝୀଙ୍କ ମୃତ୍ୟୁ ପରେ ବିଭାଗୀୟ ଏସ୍ଡିଓ ଓ ଆଉଟ୍ସୋର୍ସିଂ ସଂସ୍ଥାର ମାଲିକ ନ ଆସିବାରୁ ଉତ୍ତେଜନା ଲାଗି ରହିଥିଲା। ମୃତକଙ୍କ ପରିବାର ଓ ଗ୍ରାମବାସୀମାନେ ହସ୍ପିଟାଲ ଆଗରେ ଶବ ରଖି ଧାରଣା ଦେଇଥିଲେ। ପୋଲିସ ପହଞ୍ଚିବା ପରେ ମଧ୍ୟ ଘଟଣା ପ୍ରଶମିତ ହୋଇନଥିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଖବର ପାଇ ପହଞ୍ଚିବା ପରେ ନୀଳଗିରି ଡାକବଙ୍ଗଳାରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ, ଏସ୍ଡିଓ, ଉପଜିଲ୍ଲାପାଳ ସମ୍ପୃକ୍ତ ସଂସ୍ଥାକୁ ଡକାଇ କଥାବାର୍ତ୍ତା କରିଥିଲେ ଓ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ, ବିଧବା ସ୍ତ୍ରୀକୁ ଚାକିରି ଦେବା ପାଇଁ କହିଥିଲେ। ଲୋକମାନେ କାଲି ରାତିରେ ରାସ୍ତାରୋକ କରିଥିଲେ, ଆମର ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଉପଜିଲ୍ଲାପାଳ ନୀଳଗିରି ହରିଶ୍ଚନ୍ଦ୍ର ଜେନା, ସିଏ ହସ୍ତକ୍ଷେପ କରିବା ପରେ ଆଜି ସେ ସମ୍ପର୍କରେ ଏଠି ଆଲୋଚନା ହେଲା ଏବଂ ତାର ପରିବାରକୁ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ଚାକିରି ଗୋଟେ ମଧ୍ୟ ଦେବେ, ତାର ବିଧବା ପତ୍ନୀ ଅଛି, ତାର ଛୋଟ 2ଟି ପିଲା। ଆମେ ଗଭୀର କ୍ଷୋଭ ପ୍ରକାଶ କରୁଛୁ ଏବଂ ତା ପାଇଁ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ। ଆଜି ଆମ ଡିପାର୍ଟମେଣ୍ଟର କୌଣସି କାମ ନାହିଁ ସେଥିରେ, ଯେ ଗୋଟେ LT ସାଇଡ଼ରେ ଗୋଟେ ପ୍ରାଇଭେଟ୍ LI ପଏଣ୍ଟରେ ତାଙ୍କ ମଟର ଚାଲିଲା କି ନାହିଁ, ତାଙ୍କ ଷ୍ଟାର୍ଟର ଚାଲିଲା କି ନାହିଁ, ଆମର ସେଇଟା ଦେଖିବାର କୌଣସି ଅଧିକାର ନାହିଁ। ସେ ଯାଇକି ସେଥିରେ କରିଛନ୍ତି ନିଜର ଅଳ୍ପ ସ୍ୱାର୍ଥ ପାଇଁ, ଯେଉଁଥିପାଇଁ ଆଜି ବଡ଼ ଜୀବନଟା ଗୋଟେ ଚାଲିଯାଇଛି, ଆମେ ସେଥିପାଇଁ ବହୁତ ଦୁଃଖିତ। କାଲି ମାନ୍ୟବର ସାଂସଦ ଯାହା ହଉ ରାତିରେ ଲୋକଙ୍କୁ ବୁଝାସୁଝା କରି ଆମର ବରହମପୁର ଯାଇ ଓ ନୀଳଗିରି ଯାଇଥିଲେ, ତାର ସମାଧାନ କରିଥିଲେ। ଆଜି 9ଟା ବେଳେ ଏହାର ମାନେ ଗୋଟେ ଆଲୋଚନା ପାଇଁ ବ୍ୟବସ୍ଥା କରାଯାଇଥିଲା। ସବ୍ କଲେକ୍ଟର ସାର୍, ସାଂସଦ, ମୁଁ ଆଉ ଆମର SDO ଯାଇଥିଲେ, ଆଲୋଚନା କରାଗଲା କେମିତି ସେ ଏଜେନ୍ସି ପାଖରୁ ତାର ଯାହା ସୁବିଧା, ମୌଳିକ ସୁବିଧା, ଯାହାର ପଇସା ପାଇବା କଥା, ତାର ସବୁ ବ୍ୟବସ୍ଥା କରାହେଉଛି। ସେଥିପାଇଁ ନିର୍ଦ୍ଦେଶ ଆଜି ମାନ୍ୟବର ସାଂସଦ ବି ତାଙ୍କୁ ଦେଇଛନ୍ତି ଏଜେନ୍ସିକୁ। ଆଦିବାସୀ ପରିବାରଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଫଇସଲାକୁ ସ୍ୱାଗତ କରିଥିବା ବେଳେ କିପରି ବିଦ୍ୟୁତ୍ ବିଭାଗ କାର୍ଯ୍ୟକାରୀ କରୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ କେବେ ବିଦ୍ୟୁତ୍ ବିଭାଗ ସୁଧୁରିବ ଓ ନିଜ କର୍ମଚାରୀଙ୍କ ପ୍ରଥମେ ସୁରକ୍ଷା ଦେବ ତାହା ଦେଖିବାକୁ ବାକି ରହିଲା। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।